जीरो नेट पार्टी सरी जा तो कल हूँ मो ट्यूशन दीदी बर्थडे तो से आम दीदी छोटर मानते छोटे से सरप्राइज रखीचु केक् फेक् तो कटिंग हम सर सरप्राइज आप देखिए तो सहित आम गोटे आलबम बनई दौचु टाइम साढ़े नौटा तो ये साढ़े नौटा दसटा पाखापाखि तो ये आम आलबमटा को तैयारी करवा सो का दीदी बर्थडे देवाई तो चलतु आलबमटा को रेडी करिया सो गाइस ये फाइनाली मो डिनर सर जा तो ये टाइम हो साढ़े दसटा तो आम बारटा पर्यटन व्वेट करापर आम आम जी समस्त विश करवाई ए गाइस फाइनाली बाटा है ही नहीं बाटा हम को आ अच्छी ओनली 15 मिनिट तो वेट हो बाहर आम अच्छे बाहर शीत लगुच टे जस्ट वेट कर समस्त विश कर कौन करवा लाइट तो ना अंधार बाहर फ्लाश लाइट पकईकी जहाँ कर गाइज नाइट कर्फ्यू जो को देखो पूरा रास्ता पूरा रोड पूरा सुनसान मारो कोई सो गाइस एबे हमें आम घर को जीबा आम घर समस्त विश करिया पई एबे दीदी घर को आस्तिले तां घरे विश करिया पई एबे हम करिया आम घर को जई विश देखो गोटे आकाश तो वाओ हैप्पी न्यू ईयर बोल जा हां देखा कैमरा कोने में सजवा दे गाइस ताको वो देखाओ नी चलो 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 संत भाई हैप्पी न्यू ईयर गधड़ा आ सब तो सोई पड़छंते समस्त हैप्पी न्यू ईयर कहबन जति जन चेतले ति जन हैप्पी न्यू ईयर कह दे सो सैड कल सकल कह दे सो गाइस एबे आमे टिके सोइबा सो काल सकल उठिके आमे ब्लॉग को फोन थरे कंटिन्यू करिया सो सेतिक पर्यंत गुड नाइट हे गाइस गुड मॉर्निंग तो बे मुठी जाइछि एंड आमे बे हमरो एल्बम तो को तैयारी करिया कारण एल्बम तो मु बे पूरा करनथिली अधा थिला आउरी तो चलन तो सेटा कंटिन्यू करिया सेटा जेते पर्यंत सरीबो सरीबो तापर आम पुणी रेडी होगी आम आम जावा आज गोटे सुट भी अच्छे आमर वीडियो सुट तो से सारिक आम ब्लॉग को कंटिन्यू कर चलत देखु थे ये पूरा रेडी है अधा ही बट अधारे ही जहाँ गोटे भल लगुच पूरा है
ଡାଏରି ବି ସବୁ ଅଛି, ଏଠି ସବୁ ଲେଖା ହବ। ଏବେ ସବୁ ଫଟୋ ମୁଁ ଚିପକଉଛି ଫାଷ୍ଟ, ତାପରେ ଆମେ ଡେକୋରେଟ୍ କରିବା। ଏଠି ସବୁ ଆମ ଫଟୋ ସରକ ଟିଉସନ ସୋ ଗାଇଜ୍। ଏବେ ମୁଁ ଫାଇନାଲି ରେଡ଼ି ହେଇଯାଇଛି ଆଣ୍ଡ ଏଇଟା ମୋ ନିଅର ଲୁକ୍ ନୁହଁ, ଜଷ୍ଟ ଆମେ ନେଇଛି। ତା'ପରେ ଏବେ ମୁଁ ଯିବି କୌଶଲ୍ୟାକୁ ଆଣିବା ପାଇଁ ତାଙ୍କ ଘରକୁ, ତା'ପରେ ଆସିଲା ପରେ ଆମେ ଆମର ନିଅର ଲୁକ୍ ନେବା। ତ ହାପି ନିୟର ଗାଇଜ୍। ଫାଇନାଲି ଆମେ ପହଞ୍ଚିଗଲି କୌଶଲ୍ୟା ଘରେ। ତ ଏବେ ଆମେ କୌଶଲ୍ୟା ଘରୁ ଯିବା ଶୁଭ୍ର ଘରକୁ। ଶୁଭ୍ରକୁ ଆଣିଲା ପରେ ପୁଣି ଥରେ ଆମ ଘରକୁ ଯିବା, ପୁଣି ଆମେ ଆମର ଯାହା ଯାହା ରୁଟିନ୍ ଅଛି ତାକୁ ଇଏ କରିବା। ଇଏ ହେଉଛି କୌଶଲ୍ୟାର ଭଉଣୀ, ତା ଭଳିଆ ଦେଖୁନ। ଆମେ ଏବେ ଯିବାକୁ ରେଡ଼ି ନା? ରେଡ଼ି ହେଇନୁ, ମାସ୍କ ପିନ୍ଧିବି ପୁଣି ଭୋପାଲ କମ ନାଟକ। ସୋ ଗାଇଜ୍, ଏବେ ଆମେ ରେଡ଼ି ହେଇଯାଇଛୁ ଫାଇନାଲି ଯିବା ପାଇଁ ଆମର ଆଉ ଜଣ ବେଷ୍ଟିଙ୍କ ଘର। ହଁ, ଇଏ ହେଉଛି ମୋ ଫାର୍ଷ୍ଟ ବେଷ୍ଟି ଆଣ୍ଡ ଏବେ ଯିବା ଆମେ ଆମର ସେକେଣ୍ଡ ବେଷ୍ଟି ପାଖକୁ, ଆଇ ମିନ୍ ଶୁଭ୍ର ଘରକୁ। ତ ଚାଲନ୍ତୁ। ସୋ ଗାଇଜ୍, ଏବେ ଫାଇନାଲି ବାହାରି ସାରିଲୁଣୁ ଶୁଭ୍ରକୁ ଆଣିବା ପାଇଁ। ସୋ ଗାଇଜ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଶୁଭ୍ର ଘରେ। ଫାଇନାଲି ଆମେ ଶୁଭ୍ରକୁ ଆଣିଦେଲୁ। ତ ଏବେ ଆମେ ଯାଉଛୁ ଆମ ଘରକୁ ଯିବା। ଆମ ଘରକୁ ଗଲା ପରେ ତାପରେ ଆମେ ଆମ ରେଡ଼ି ହେବା କୋଉଠି ପାଇଁ ଡ୍ୟାନ୍ସ ଭିଡ଼ିଓ। ହଁ, ଡ୍ୟାନ୍ସ ଭିଡ଼ିଓ ପାଇଁ, ଯୋଉଟାକି ମୁଁ ସୁଟ୍ କରିବି, ସୁଟ୍ ବାଏ ଶୁଭ୍ର। ସେଇ କଥା ବେକରେ କ୍ୟାମେରାମ୍ୟାନ୍ ତ କେହି ଡାକିବନି କେବେ। ଆସିନି ଗାଇଜ୍, ଏବେ ଆମେ ଯିବା ଆମ ଘରକୁ। ଆମ ଘରେ ଗଲା ପରେ ଡ୍ୟାନ୍ସ ଭିଡ଼ିଓ ପାଇଁ ପ୍ରିପେୟାର ହେବା। ତାପରେ ଆମେ ଯିବା ଗୋଟେ ଏଠି ଯୋଉଠିକି ଆମେ ସୁଟ୍ କରିବା ଡ୍ୟାନ୍ସ ଭିଡ଼ିଓ। ସେଠି ଯାଇକି ଆମେ ଆମ ଡ୍ୟାନ୍ସ ଭିଡ଼ିଓ ଶେଷ କରିକି ପୁଣି ଥରେ ନ୍ୟୁ ପାର୍ଟି ଷ୍ଟାର୍ଟ। ଗାଇଜ୍, ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଏବେ ଆମେ ରେଡ଼ି ହେବା ଆମର ଭିଡ଼ିଓ ସୁଟ୍ ପାଇଁ। ଚାଲ ଗାଇଜ୍, ଆମର ଆଫ୍ଟରନୁନ୍ର ଲଞ୍ଚ, ଏଇଟା ଆମର ଲଞ୍ଚ। ଏଇଟା କ'ଣ? ଏଇଟା ହେଉଛି ରାବିଡ଼ି ଆଣ୍ଡ ଏଇଟା ହେଉଛି ଖାଲି, ହଁ, ପାହାଡ଼ ରସଗୋଲା ନିୟର ସ୍ପେଶାଲ। ଗାଇଜ୍, ଆମେ ଆମ ମେକଅପ୍ ଅଧା ରଖିକି ଖାଇବାକୁ ଆସିବାକୁ ପଡ଼ିଲା। ତ ଆମେ ଆଜି ଆମର ଲଞ୍ଚ ହେଉଛି ବିରିୟାନୀ। ଗାଇଜ୍, ଏବେ ଆମେ ଆମର ଫଟୋ ସୁଟ୍ ପାଇଁ ବାହାରି ଯାଇଛୁ। ସରି, ଭିଡ଼ିଓ ସୁଟ୍ ପାଇଁ ବାହାରି ଯାଇଛୁ। ଭିଡ଼ିଓ ସୁଟ୍ ଷ୍ଟାର୍ଟ କରିବା। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯୋଉଠି ଆମର ସୁଟ୍ ହବ। ମତେ ଏଇଟା ହେଉଛି ମୋର ମଝିଆ ବାବାଙ୍କ ଘର। ମତେ ଏଇ ଜାଗାଟା ସୁଟ୍ ପାଇଁ ଭଲ ଲାଗେ ଏଥିପାଇଁ, କାରଣ ସେପଟେ ହେଉଛି ଗୋଟେ ପୋଖରୀ ଆଣ୍ଡ ଏଇଟା ହେଉଛି ପାଞ୍ଚ ମହଲା ବିଲ୍ଡିଂ। ତ ଉପରେ ଭ୍ୟୁ ବହୁତ ହି ବଢ଼ିଆ, ଆପଣମାନଙ୍କୁ ଉପରୁ ଗଲେ ଭ୍ୟୁ ଦେଖେଇବି। ଚାଲନ୍ତୁ ଗାଇଜ୍, ଫାଇନାଲି ଆମେ ରେଡ଼ି ହେଇଯାଇଛୁ ଡ୍ୟାନ୍ସ ଭିଡ଼ିଓ ପାଇଁ। ଏବେ ଆମେ ଯାଉଛୁ ଉପରକୁ, ଉପରେ ଆମେ ଡ୍ୟାନ୍ସ ଭିଡ଼ିଓ କରିବା। ଚାଲ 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 ଜଲ୍ଦି ପଳାଇ ଉପରକୁ। ସେମାନଙ୍କୁ ଦେଖ ଦେଖ ଦେଖ, ଏଇଟା ଛାତ, ତା ଉପରେ ଆହୁରି ଗୋଟେ ଛାତ। ହାପି ନିୟର ଗାଇଜ୍, ଫାଇନାଲି ଆମର ଡ୍ୟାନ୍ସ ଭିଡ଼ିଓଟା ସରିଗଲା। ଆମେ ଡ୍ୟାନ୍ସ କରୁଥିଲୁ କୌଶଲ୍ୟାର ମୋର ଶୁଭାରମ୍ ଗୀତରେ। ତ ଆମର ଏବେ ଫାଇନାଲି ଆମର ଡ୍ୟାନ୍ସ ସରିଗଲା। ଏବେ ଆମେ ଯିବା ଦିଦିଙ୍କ ପାଇଁ କେକ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା କେକ୍ ଆଣିବା ପାଇଁ। ସମସ୍ତଙ୍କର ଫଟୋ ସୁଟ୍ ସରିଗଲା। ଫାଇନାଲି ଆମେ ୱେକ୍ସପ୍ରେ ଆସି ପହଞ୍ଚିଗଲେଣି ଆଣ୍ଡ ଆମ କେକ୍ ବି ରେଡ଼ି ହେଇଯାଇଛି। ସୋ ହିୟର୍ ଇଜ୍ ଆୱର୍ କେକ୍। ଫାଇନାଲି ଆମ କେକ୍ ରେଡ଼ି, ତେବେ ଯିବା।
ट्यूशन ଏମାନେ ସବୁ ଅଛନ୍ତି ଆମର ମାନେ ବାକି ଟ୍ୟୁସନ୍ ପିଲା ସମସ୍ତେ ନୁହଁ ଜଷ୍ଟ ଅଳ୍ପ ଇଏ ନାକ ଫୁଟେଇ ସାରିଲାଣି ବୋଧେ Happy birthday to you. Happy birthday to you. Light on करो इसे खाई जाओ. To you, happy birthday to you, happy birthday to Manisha Didi, happy birthday to you. Yeah. ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ ସରିଯାଇଛି ଆଣ୍ଡ ଏବେ ରାତି ବି ହେଇଯାଇଛି ନ୍ୟୁ ଇୟର ବି ସରିଯିବ ଆଜିର ସୋ ମୁଁ ଏଇଠି ହିଁ ମୋ ବ୍ଲଗକୁ ଏଣ୍ଡ କରୁଛି ତମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ତ ସେତିକି ପର୍ଯ୍ୟନ୍ତ ଟାଟା।